नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशु अनंताय। कृष्ण कृष्ण हरे हरे, हरे राम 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 हरे हरे, हरे कृष्ण कृष्ण हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे। हे कृष्ण हे राम तुम्हें हरण कर, हे राम हरे कृष्ण हरे राम, हरे कृष्ण हरे राम तुम्हें हरण कर, हरण कर हे कृष्ण हे राम तुम्हें हरण कर, आम ठारु पाप ताप हरण कर, आम ठारु कुचिंता कुभावना को हरण करी आपण आम को सुभावना दियो। स्वयंभुव मनु बुझौंति ध्रुव तुम्हें गोटे अल्प वयसर बालक, तुम्हें जने राजा हो पार कि तुम्हें जिते बड़ होते तुम्हें मो आगरे जने बालक, कारण मु तुम जेजे मु तुम पितामह। ध्रुव हाथ जोड़ी गुरुजन आगे जेजे आगे हाथ जोड़ी मत कौन करने को पड़ो, तुम्हें युद्ध को परित्याग करी तुम्हें भाव एवं तुम्हारो से दिव्य दृष्टि रे तुम्हें देख सब से ही करुछंती, कर्मर फल से ही प्रदान करिवे, तेणु कर्मर फल को तो से प्रदान करिवे। तुम्हें तो अन्याय विरुद्ध रे लड़िल किंतु तुम्हें यदि ए भली मारी मारी समस्त को मारी देबो कौन हबो। भागवत विष्णु भाव जार देहे प्राणी की हृदय दया बहे, गोविंद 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 पदु पड़ुछि मकरंद, ईशान बहे तार पीत हे हरि कृत्यंकर मत, गोविंद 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 पदु पड़ुछि मकरंद। विष्णुर भाव जहार भाव जहार प्रेम हृदय भितरे, विष्णुर भाव रही जहाँ देह भितरे विष्णुंकर माने भाव रही सी कौन करे से प्राणी हृदय पर दया रहा कथा। अरे तो हृदय कौन पर दया रही वो, अरे तो भितरे दया रु विष्णुंकर भक्त, ये विष्णुंकर भक्त माने अत्यंत दयाशील। आपण मैंने देखिए सत्य कथा, ये कथा मिछ नुह, आपण देखिए जो माने
ଶିବଙ୍କର ଉପାସକ ସେମାନଙ୍କୁ ଆପଣ ଦେଖିବେ, ଯେଉଁମାନେ ମାତୃ ଉପାସକ ସେମାନଙ୍କୁ ଦେଖିବେ, ଯେଉଁମାନେ ତାନ୍ତ୍ରିକ ସେମାନଙ୍କୁ ଦେଖିବେ, ଆଉ ଯେଉଁମାନେ ବିଷ୍ଣୁଙ୍କର ଉପାସ ସେମାନଙ୍କୁ ଦେଖିବେ। ଦେଖିବେ ଭଲ ଭାବରେ, ଟିକେ ଲକ୍ଷ୍ୟ କରିବେ ଏ କଥାଟିକୁ। ଗୋପାଳ ଏ କଥାଟି ଆପଣଙ୍କୁ କହୁଛି, ଆପଣ ଟିକିଏ ମୋର ପ୍ରତିଟି ଭଗବତ ପିପାସୁମାନଙ୍କୁ, ମୋର ଅଗଣିତ ଶ୍ରୋତାମାନଙ୍କୁ ଏ ସେବକ ଟିକିଏ ନିବେଦନ କରୁଛି, ଏଇଟା ଟିକେ ଲକ୍ଷ୍ୟ କରିବା। ମିଛ ସେ ଭାଗବତ କ'ଣ ସେ ମିଛ କହିବେ? ଆମ ପିଛେ ଆମେ ପଛେ ମିଛ କହିଦେବା, ଭାଗବତ ଜମା ମିଛ କହିନାହାନ୍ତି। ସୋସିଆଲ ମିଡ଼ିଆ ନଥିଲା କି ଇଣ୍ଟରନେଟ୍ ନଥିଲା, ଭାଇରାଲ ହେଇଗଲା। ଇଏ ଭାଇରାଲ କଥା ନୁହଁ, ଇଏ ପୃଥିବୀତେରେ ଲେଖା ହେଇଥିଲା, ଆଜି ସେତେବେଳେ ବଞ୍ଚିଥିଲା, ଏବେ ବଞ୍ଚିଛି, ଭବିଷ୍ୟତରେ ସେଭଳି ବଞ୍ଚିକି ରହିବ। ସିଏ କହୁଛନ୍ତି ପଦଟିରେ କହୁଛନ୍ତି, ସ୍ୱୟଂଭୁବ ମନୁ କହୁଛନ୍ତି, ରେ ବାପା ରେ ଧନ ଧ୍ରୁବ, ତୁ ତ ଭଲ ଭାବରେ, ତୁ ତ ଗୋଟେ ବିଷ୍ଣୁଙ୍କର ଭକ୍ତ, ତୁ ତ ଭଲ ଭାବରେ ଜାଣିଛୁ ବିଷ୍ଣୁର ଭାବ ଯାର ଦେହେ ପ୍ରାଣୀଙ୍କି ହୃଦେ ଦୟା ବହେ। ଇଏ ବିଷ୍ଣୁଙ୍କର ଭାବରେ ଯେଉଁମାନେ ମଜିଛନ୍ତି ଏ ସଂସାରରେ, ଯେଉଁମାନେ ସମସ୍ତେ ବିଷ୍ଣୁଙ୍କର ଭକ୍ତ, ସେଇ ବିଷ୍ଣୁଙ୍କ ଭକ୍ତଙ୍କ ପାଇଁ ସେମାନେ କହୁଛନ୍ତି। ଏବଂ ମୁଁ ମଧ୍ୟ ମୋ ଗୁରୁଜନ ମାନଙ୍କୁ କହୁଛି, ମୋ ଶ୍ରୋତାମାନଙ୍କୁ କହୁଛି, ଆପଣ ସେ ମାତୃ ଉପାସକ, ଶିବଙ୍କର ଉପାସକ ଏବଂ ବିଷ୍ଣୁଙ୍କର ଉପାସକ, ଟିକିଏ ଲକ୍ଷ୍ୟ କରିବେ, ସମସ୍ତଙ୍କ ମୁଖକୁ ଚାହିଁବେ, ଦେଖିବେ ଯେଉଁମାନେ ବିଷ୍ଣୁଙ୍କର ଉପାସକ ସେମାନଙ୍କ ମୁଖରେ ସୁନ୍ଦର ହସ ଥିବ, ସେମାନଙ୍କର ହୃଦୟ ବହୁତ ସରଳ ଥିବ, ସେମାନେ ପ୍ରେମରେ ସବୁବେଳେ ଭଗବାନଙ୍କ ପ୍ରେମରେ ପ୍ଲାବିତ ହେଉଥିବେ। ସେମାନେ ହେଉଛନ୍ତି ବିଷ୍ଣୁଙ୍କର ଭକ୍ତ, ଇଏ ହେଉଛନ୍ତି ବିଷ୍ଣୁ। ଯିଏ ଦିନେ ଭୃଗୁଙ୍କର ଗୋଇଠାକୁ ସହିପାରିଥିଲେ, ଗାଳିକି ସହିପାରିଥିଲେ, ସିଏ ହେଉଛନ୍ତି ବିଷ୍ଣୁ। ସେଇ ବିଷ୍ଣୁଙ୍କର କଥା କହୁଛନ୍ତି, ବିଷ୍ଣୁର ଭାବ ଯାର ଦେହେ, ଯାହା ଦେହ ଭିତରେ ବାସ୍ତବରେ ବିଷ୍ଣୁଙ୍କର ଭାବ ଥିବ, ତା ଭିତରେ ଦୟା ଥିବ, ପ୍ରାଣୀଙ୍କ ପ୍ରତି ଦୟା ଥିବ, ସେମାନେ କାହିଁକି ଆଇଁଷ ଖାଇବେ? ସେମାନେ ତ ଆଇଁଷ ଖାଉନଥିବେ, ଦୟା ଅଛି ଆଉ। ଯଦି ଡକ୍ଟର କହୁଛି ଖାଇଲେ ଖାଇଲେ ଆଉ, କିନ୍ତୁ ଏହାର ଅର୍ଥ ନୁହେଁ ସେମାନେ ଗୋହତ୍ୟା କରିବେ, ଏହାର ଅର୍ଥ ନୁହେଁ ଯେଉଁମାନେ ଗୋହତ୍ୟା କରୁଥିବେ ତାଙ୍କୁ ସପୋର୍ଟ କରିବେ, ମାନେ ତାଙ୍କୁ ସହଯୋଗ କରିବେ। ଜୀବଙ୍କର ହତ୍ୟା କର ନା, ଗୋହତ୍ୟା କ'ଣ, ମହିଷି ହତ୍ୟା କ'ଣ, ଜୀବର ହତ୍ୟା ଜମା କର ନା। ଅଜାଣତରେ କ'ଣ ଭୁଲ ହେଇଥିବ ଭୁଲ ହେଇଥିବ, ତୁ ଜାଣିଶୁଣିକି ଜୀବ ହତ୍ୟା କର ନା। ତାପରେ କହୁଛନ୍ତି କ'ଣ କହିଲେ, ହିଂସା ନ ବହେ ତାର ଚିତ, ଏ ହରି ବୃତ୍ତ ତର ମତ, ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ। କାହିଁକି ସେ ହିଂସା କରେନି, କ'ଣ ପାଇଁ ସେ ହିଂସା କରେନି, ଭାଗବତ କହୁଛନ୍ତି ଏବଂ ସ୍ୱୟଂଭୁବ ମନୁ ଧ୍ରୁବଙ୍କୁ କହୁଛନ୍ତି, ସମସ୍ତେ ସର୍ବ ତୁତେ ଦେଖେ, ତାହାକୁ ନାରାୟଣ ରଖେ, ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ। ତୁମେ ଜଙ୍ଗଲକୁ ଯାଇଥିଲ, ଜଙ୍ଗଲକୁ ତୁମେ ଯାଇଥିଲ ବୋଲି ଜଙ୍ଗଲ ଭିତରେ ତୁମେ ହରିଙ୍କର ସିଏ ତୁମେ ସର୍ବଭୂତରେ ତୁମେ ହରିଙ୍କୁ ଦେଖୁଥିଲ ବୋଲି ତୁମକୁ କ'ଣ କରିଥିଲେ, ତୁମକୁ ବାଘ ଖାଇଥିଲା? ଭୁବ କହିଲା ନା, ଛୋଟବେଳର କଥା ମନେ ପଡ଼ୁଛି? କହିଲା ହଁ ମନେ ପଡ଼ୁଛି। ସିଂହ ଖାଇଥିଲା? ନା ମୋତେ ଖାଇନଥିଲା। ସିଂହ ବାଘ ହାତୀ ଭାଲୁ ସର୍ପ ତୋର କେହି କିଛି କ୍ଷୟକ୍ଷତି କରିଥିଲେ କି? କହିଲେ ନା ମୋତେ କେହି କିଛି କ୍ଷୟକ୍ଷତି କରିନଥିଲେ। କ'ଣ ପାଇଁ କରିନଥିଲେ? କାରଣ ସମସ୍ତେ ସର୍ବଭୂତେ ଦେଖେ, ସମସ୍ତ ଭାବରେ ତୁ ସମାନ ଭାବରେ ତୁ ବିଷ୍ଣୁଙ୍କର ଭକ୍ତ ଥିଲୁ, ତୁ ବିଷ୍ଣୁଙ୍କର ଭକ୍ତ ବୋଲି, ତେଣୁକରି ତାହାକୁ ନାରାୟଣ ରଖେ। ତାକୁ କିଏ ରଖିବ? ତାଙ୍କୁ ନା, ତାଙ୍କୁ ନାରାୟଣ ରଖିବ। ତେଣୁ ରେ ଭକ୍ତ, ରେ ଧ୍ରୁବ, ରେ ମୋର ନାତି, ତୁ ସେଇ କଥା କର ନା, ତୁ ସେଇ କଥା ନ କରିକି ତୁ ଉତ୍ତମ କଥା କର, ଯେଉଁ କଥା କରିବା ଦ୍ୱାରା ତୋର ଯଶ କୀର୍ତ୍ତି ମାନେ ଚତୁର୍ଦିଗରେ ବ୍ୟାପି ଉଠିବ, ତୁ ସେଇ କଥା କର, ତୋ ଭିତରେ ଦୟା ଅଛି, ତୁ ଦୟାବାନ ହୋ। ତାପରେ
ଭାଗବତ କ'ଣ କହୁଛନ୍ତି। ଆମେ ଭାଗବତର ପ୍ରତିଟି ପଦକୁ ଯେତିକି ପାରିବା ସେତିକି ପଦକୁ ଟିକେ ଟିକେ ପଢ଼ିବା, ସେତିକି ପଦକୁ ଟିକେ ଟିକେ ମନନ କରିବା। ସେଥିପାଇଁ ତ ସେବକ କଥା ଭିତରେ ପଦେ ପଦେ ପଢ଼ି ଦେଉଛି, କାହିଁକି ନା ଏ ଭାଗବତର ପ୍ରତିଟି ପଦ ହେଉଛନ୍ତି ବ୍ରହ୍ମ ସହିତ ସମାନ। କାହିଁକି ଏ ସେବକ ନିଜେ ବିଚାର କରିଛି, ଯଦି ପ୍ରତିଟି ବର୍ତ୍ତମାନ ସମୟରେ କିଛି ଗୋଟେ ହେଇଗଲେ ସେ ଭାଇରାଲ ହେଇଯାଉଛି, ସେ ପୁଣି କୁକୁଡ଼ା ଦବି ଯାଉଛି, ଏସବୁ କଥା। କିନ୍ତୁ ସେତେବେଳେ କିଭଳି ଏ କଥା ତାଳପତ୍ରରେ ଲେଖିଥିଲେ, ଆଜି ପର୍ଯ୍ୟନ୍ତ ବି ଏ କଥାକୁ ପଢ଼ିଦେବା ମାତ୍ର ଅନୁଭବ କରିଛି। ଯେତେବେଳେ ମନ ଭିତରେ ଟିକେ ଭଲ ନ ଲାଗିବ, କଷ୍ଟ ଲାଗିବ, ଦୁଃଖ ଲାଗିବ, ସେତେବେଳେ ଯେତେବେଳେ ଭାଗବତର ପଦଟିଏ ମାତ୍ର ପଢ଼ିଦେବ ସେତେବେଳେ ପୁରା ଆନନ୍ଦ ଲାଗିବ, ପୁରା ଆନନ୍ଦ ଲାଗିବ। ଭାଗବତ କ'ଣ କହୁଛନ୍ତି, ମୈତ୍ର ଭାବେ ଯାର ମନ ତାହାକୁ ରଖେ ଭଗବାନ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ମୈତ୍ର ଭାବେ ଯାର ମନ, ଯାହା ମନଟା ମୈତ୍ର ଭାବରେ ରହିଥିବ ତାହାକୁ ରଖେ କିଏ, ନା ତାହାକୁ ରଖେ ଭଗବାନ। ତାପରେ ସେ କ'ଣ କହୁଛନ୍ତି, ଭାଗବତ କହୁଛନ୍ତି, ହରି ପ୍ରସନ୍ନେ ପ୍ରାଣୀ କର ପ୍ରକୃତି ବନ୍ଧ ହୋଇ ଦୂର। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଇଏ ହରି ପ୍ରସନ୍ନେ ପ୍ରାଣୀଙ୍କର, ଯିଏ ହରିଙ୍କୁ ନେଇକି ପ୍ରସନ୍ନ, ହରି ଯାହାଙ୍କ ଉପରେ ପ୍ରସନ୍ନ ସେମାନେ ପ୍ରକୃତି ବନ୍ଧ ହୋଇ ଦୂର। ଇଏ ସବୁ ଯେଉଁ ସଂସାର ବନ୍ଧନ ଅଛି, ଇଏ ସବୁ ବନ୍ଧନ ଆପେ ଆପେ ଦୂରେଇ ଯାଏ। ସେଇଥିପାଇଁ ତ ମା କୁନ୍ତି ଯେତେବେଳେ ମା କୁନ୍ତିଙ୍କ ଠାରୁ ଭଗବାନ କୃଷ୍ଣ ବିଦାୟ ନେଉଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, ମା ତୁ ମୋର ଏତେ ସେବା କଲୁ, ତୁ ମୋତେ ଏତେ ଶ୍ରଦ୍ଧା କଲୁ, ଏତେ ସ୍ନେହ କଲୁ, କ'ଣ ମାଗୁଛୁ ମା? ଆଗେ କ'ଣ ମାଗିଛନ୍ତି, ବିପଦ ସନ୍ତୁନ ଶାଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନମ ଯତସ୍ୟ ଅପୂର୍ଣ୍ଣ ଭବଦର୍ଶନ। ଇଏ ଗୋଟିଏ ଭକ୍ତିମତୀ ମାର ଭଗବାନଙ୍କ ପାଖରେ ନିବେଦନ, ମୁଁ ଆପଣଙ୍କୁ ଯେତେ ଦର୍ଶନ କଲେ ବି ଦର୍ଶନର ମନ ମୋ ମନ ପୁରିନି, ଆହୁରି ବାରମ୍ବାର ଦର୍ଶନ କରିବାକୁ ମନ ହେଉଛି, ବିପଦ ପଡ଼ୁଛି, ବିପଦ ସନ୍ତୁନ ଶାଶ୍ୱତ, ବିପଦ ପଡ଼ୁଛି ପଡ଼ିବ, ଏ ବିପଦ ଥିଲା ବୋଲି ଆପଣ ଆସିକି ପହଞ୍ଚୁଥିଲେ। ଗୀତାରେ ମଧ୍ୟ ସେଠି ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ଗୀତାରେ ଭଗବାନ କୃଷ୍ଣଙ୍କୁ ଅର୍ଜୁନ ମଧ୍ୟ କହିଛନ୍ତି କ'ଣ, ସଖେତି ମତ୍ୱା ପ୍ରସଭଂ ଯଯୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି। ସଖେତି ମତ୍ୱା ପ୍ରସଭଂ ଯଯୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି। ଅଜାନତା ମହିମାନନ୍ତ ଦେବଂ ମାୟା ପ୍ରମାଦତ ପ୍ରଣୟେନ ଭାବି। ଅଜାନତା ମହିମାନତ ବେଦ ମାୟା ପ୍ରମାଦତ ପ୍ରବଦ। ଏଠି ସେ କହିଲେ କ'ଣ, ସେ କହିଲେ ଅଜାନତା ମହିମାନମ ତବେଦମ ମୟା ପ୍ରମାଦତ ପ୍ରଣୟେନ ବାପି। ହେ ପ୍ରଭୁ କୃଷ୍ଣ, ହେ ଦୀନବନ୍ଧୁ, ହେ ଦୈତାରୀ, ତୁମର ମହିମା ଏ ବିଶ୍ୱରୂପର ମହିମାକୁ ମୁଁ ଜାଣିପାରୁଛି, ମୁଁ ବୁଝିପାରୁଛି, ତୁମେ ସଖା ମୋର, ମୁଁ ତୁମକୁ ପାଇ ନିଜକୁ କୃତାର୍ଥ ମନେ କରୁଛି। ସ୍ୱୟଂଭୁ ମନୁ ଆଜି କହୁଛନ୍ତି ଧ୍ରୁବଙ୍କୁ, ହେ ଧ୍ରୁବ ତୁମେ କ'ଣ ଜାଣିନ ତୁମ ପ୍ରଭୁଙ୍କର କଥା, ପ୍ରଭୁଙ୍କର ଭକ୍ତ କିଭଳି ହେବ ତୁମେ କ'ଣ ଜାଣିନ, ତୁମେ ଜାଣ, ତୁମେ ବୁଝ। ଆଉ କ'ଣ କହିଲେ ଭାଗବତରେ, ଜୀବ ବନ୍ଧନୁ ମୁକ୍ତ ହୋଇ ନିର୍ବାଣ ପଦେ ଖସି ଯାଇ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଏ ପଞ୍ଚଭୂତେ ଦେହ ବହି ପୁରୁଷ ରୂପ ହୋଇ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଏ ପଞ୍ଚଭୂତରେ ଦେହ ବହିକି ଯେଉଁ ବନ୍ଧୁ
ତାଙ୍କୁ ବାନ୍ଧବ କରିଦେଇଛି, ତାଙ୍କୁ ଦୀନବନ୍ଧୁ ଭାବରେ ଜୀବନରେ ଗ୍ରହଣ କରିଦେଇଛି। ତାଙ୍କର ଜୀବନ କ'ଣ ହୁଏ? ଏ ପଞ୍ଚଭୂତେ ଦେହ ବହି ସ୍ତ୍ରୀ ପୁରୁଷ ରୂପ ହୋଇ, ସେ ସ୍ତ୍ରୀ ହଉ କିମ୍ବା ପୁରୁଷ ରୂପ ହଉ, ସବୁ ରୂପ ହୋଇଥିଲେ ମଧ୍ୟ ପ୍ରଭୁ ତାଙ୍କ ଭାବରେ ସମକକ୍ଷ ଭାବରେ ସମାନ ଭାବରେ ସେ କ'ଣ ଭଲ ପାଆନ୍ତି। ଏ ବେନି ସଙ୍ଗମର କାଳେ, ଏ ସବୁ ବେନି ସଙ୍ଗମର କାଳେ, ଏ ସବୁ ବେନି ସଙ୍ଗମର କାଳେ ପ୍ରଭୁ ତାଙ୍କର ଭାବକୁ ଭକ୍ତ ଭିତରେ ସୃଷ୍ଟି କରନ୍ତି। ଭକ୍ତକୁ ଆଗକୁ ନେବା ପାଇଁ, ଭକ୍ତକୁ ସହଯୋଗ କରିବା ପାଇଁ ଭଗବାନ ପ୍ରତିକ୍ଷଣରେ ପ୍ରତି ମୁହୂର୍ତ୍ତରେ ସେହି ସବୁଟି ଅଛନ୍ତି, ସେ ସବୁଥିରେ ଅଛନ୍ତି। ତୁମେ ଅହଙ୍କାର କରିକି ତୁମେ ଅହଙ୍କାର କରିଲେ କିଛି ହବ ନାହିଁ। ସ୍ୱୟମ୍ଭୁବ ମନୁ ଧ୍ରୁବଙ୍କୁ ବୁଝିଦେଲେ ଆଉ। ଧ୍ରୁବତ ଭକ୍ତ ବୁଝିବା ଲୋକ ଯିଏ, ଆମେ କହିଛି ନା, ଜଣେ କହେ ଜଣେ ମାନିଲେ ଦୁହେଁ କୁହନ୍ତି ଜ୍ଞାନୀ। ଏଇଠି ତ ଦୁଇ ଜଣ ଜ୍ଞାନୀ, ଆଉ ଧ୍ରୁବ କ'ଣ ମାନିବିନି? ଧ୍ରୁବ ମାନିଲେ, ହାତ ଯୋଡ଼ିଲେ, କହିଲେ ଆହା, ମୋ ପ୍ରଭୁଙ୍କର ମହିମାକୁ ମୁଁ ତ ଭୁଲି ନଥିଲି, କିନ୍ତୁ ମୁଁ ମୋ ମନରେ ପୁଣି ଆପଣ ମୋତେ ଜାଗ୍ରତ କରିଦେଲେ, ମୁଁ ମୋ ମନର କଥାକୁ ଆଜି ବୁଝିପାରୁଛି, ମୋ ମନର କଥାକୁ ଆଜି ଜାଣିପାରୁଛି ସେ କ'ଣ କହୁଛନ୍ତି। ତହି ନିମିତ ମାତ୍ର ହୋଇ ପରମ ଜୀବ ତୁଭି ଆଇ, ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ, ମାୟାରେ ଭ୍ରମାଇ ଜଗତ ଲୋହକୁ ଜେନେ ଆୟସ୍କାନ୍ତ, ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ। ଇଏ ସଂସାରରେ ଏ ସଂସାରରେ ତହି ନିମିତ୍ତ ମାତ୍ର ଏ ପରମ ମାୟାରେ ଭ୍ରମାଏ, ସିଏ ଚାହିଁଲେ ମାୟା ସଂସାର ଏମିତି ବୁଲଉଥିବ ଯେ ଖାଲି ବୁଲୁଥିବ ଚକ୍ରିରେ, ମାନେ କ'ଣ ଏ ଚକ୍ରିରେ, ଇଏ କ'ଣ ବେଙ୍ଗଳା ପଡ଼େ ଦେଖିବେ ଗାଁ ମାନଙ୍କରେ, ଦେଖିବେ କୁଟା ପଡ଼ିଥିବ, ଧାନ ପଡ଼ିଥିବ, ବେଙ୍ଗଳା ବୁଲୁଥିବ, ସିଏ ସେଇପଟରେ ସେଇ ଚାତୁର୍ପାଶ୍ୱରେ ବୁଲୁଥିବେ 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 ବୁଲୁଥିବେ, ସିଏ ସରିବନି। ଇଏ ଭଗବାନଙ୍କର ମାୟା ମଧ୍ୟ ସେଇଆ, କେବଳ ଘୁରୁଥିବ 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 ଘୁରୁଥିବ, ଜନ୍ମ ଜନ୍ମାନ୍ତର ଚାଲିଯିବ, ଘୁରା ସରିବନି। ଜନ୍ମ ହେଇଥିବ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଯିବ, ସରିବନି। କ'ଣ କରିବି, ଏଇ କାମଟା ପରା ଥିଲା, କ'ଣ କରିବି, ମୋର କ'ଣ ସମୟ ହେଉଛି, ସମୟ ହବନି। ପ୍ରଭୁ ହେଉଛି ମାୟାଧର, ଦେଖନ୍ତୁ ସିଏ କହୁଛନ୍ତି, ମାୟାରେ ଭ୍ରମା ଏ ଜଗତ ଲୋହକୁ ଦେନି ଆୟସ୍କାନ୍ତ, ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ। ଇଏ ମାୟାରେ, ଏ ମାୟା ଭିତରେ ସିଏ ଭ୍ରମାଏ ଜଗତ, ଜଗତରୁ ଆଉ ଗୋଟେ ଜଗତ, କେବଳ ଜଗତ ଭିତରେ ସିଏ କେବଳ ଭ୍ରମଉଥାଏ, ସେମିତି ଗୁରୁଥାଏ, ସେମିତି ଗୁରୁଥାଏ। ଆମେ କେବଳ ବୁଲି ବୁଲି ଆମେ କେବଳ ବୁଲି ବୁଲି ଆମ ଜୀବନରେ ସମୟ ଚାଲିଯାଏ, ବୟସ ବୟସ ଚାଲିଯାଏ, କିନ୍ତୁ ଆମର ଯେଉଁ କମ୍ପ୍ଲେନ୍, ମାନେ ଆମର ଯେଉଁ ଅଭିଯୋଗ ସରିନି, କ'ଣ କରିବି ସେଇଟା ବା ହେଇପାରିଲାନି, କ'ଣ କରିବି ସେଇଟା ହେଲେ ବା ମୁଁ ସେଇଟା କରିଦେବି, ଆମର ହେଇପାରିବ ନାହିଁ କି ଆମର ଅଭିଯୋଗ କରିବା ମଧ୍ୟ ସରିବନି। ତେଣୁକରି କ'ଣ କହୁଛନ୍ତି, କେଉଁମାନେ ଅଭିଯୋଗ କାହା ପାଖରେ କେତେବେଳେ ସରିଯିବ? ଭାଗବତ କହୁଛନ୍ତି ସୁନ୍ଦର ଭାବରେ, କର୍ମ ଅଧୀନ ପ୍ରାଣୀମାନେ ତାପଚେ ଧାମନ ଇତେତନେ, ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ, ଜନ୍ତୁ ଆୟୁଷ ହାନି ଲାଭ ଏ ଦୁଇ ତାହା ଚତୁଭାବ, ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ। କେହୁ ବୋଲନ୍ତି ଏ ଜଗତ ଅଟଇ କର୍ମର ଆୟତ, ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ। ଇଏ କିଏ ବୋଲୁଛି, କିଏ କହିଦେଉଛି ଇଏ ଜଗତ, ଇଏ କିଏ ବୋଲନ୍ତି ଜଗତ ମୋର ଅଧୀନରେ ଅଛି, ଇଏ କିଏ କେତେ ଯାହା କୁହନ୍ତୁ ବୋଧେ, କିନ୍ତୁ ଅଟଇ ସବୁ କର୍ମରାୟତ ମୋର ଜଗତ, ମୁଁ ଏତେ ପାୱାରଫୁଲ, ମୁଁ ଏତେ ଶକ୍ତିଶାଳୀ, ମୁଁ ଏତେ କରିଦେଇଛି, ତମେ କ'ଣ କରିପାରିବ? ଇରେ କରିବା ବାଲା ପରା ସିଏ, ସିଏ ହିଁ କରନ୍ତି, ସିଏ ହିଁ କରାନ୍ତି। କେବଳ ତୁମେ କର୍ମର ଆୟତ ଭିତରେ ବନ୍ଧା ହେଇଛ,
तुम्हें भगवान तुमको जन्म देले आखि कान हाथ गोड़ सब किसी दे तुम्हें कौन करमें कौन केवल अभियोग शिखीच अभियोग केते कर अभियोग नुह ताखे नवेदन कर अभियोग नुह ताखे प्रेम भिक्षा कर तुम्हें पाखे प्रेम भिक्षा तरह कर देख आखिर लुह गड़े प्रेम भिक्षा कर देख देख निश्चित भाव पाइब कौन कौन भागवत भितर केहू बोलती ए जगत अटई कर्म आयत गोविंद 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 मधु गड़ु मकर के बोले स्वभाव हार के बोले काल संसार गोविंद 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 मधु गड़ु मकर ये जहाँ कौच बजे कौ ये जहाँ कहले कौन हम ये सब बा सब आयत चली आयत चलिए भागवत कौन कौन भागवत आउ गोटे पदर सुंदर भाव कहते एणु से काल मदे थाई देवे पूजंती बली दे गोविंद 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 पदु गड़ुछि मकर आपण माने कहिबे जे से जेतु एणु से काल मध्य थाई सी जेहेतु काल मध्य अच्छा सी जेहेतु काल दिन सी जेहेतु सब काल सी सृष्टि स्थिति लय सबकि तेणु कौन कले ना देवे पूजंती बली दे आपण भाव कौन गोपाल भाई कहते बर्त कि दिन पूर्व गोपाल ये भाव भागवत कहते जे बली देवाटा भूल बली देवा उचित नुह ये कौ बली दे ना बली ना आपण मैंने भी से बली दिंतु ए गोपाल भी से बली देव कौ बली आम भितर जो अजथा लोभ रही अजथा अहंकार रही अजथा दंभ रही ये सब को आम तांकरी चरणार बिंदरे बली पकईदबा आम कौन छेली कुकुड़ा को आगे बली दे खुशी हे अरे तांकरी सृष्टि सी तो जीव जी तुम्हें काटिल सी कौन बली खुशी हे ये जो जो बली देवा द्वारा जो बली दे तुम मन भितर शांति आसव जो बली दे समाज भितर शांति आसव से बली दियो से बली देवाई मो प्रभु कहते तुमको से बली कथा कहना जीव को मार जीव मारिण मांस खाई से जीव कृतार्थ लबई तुम्हें सीना कृतार्थ से कृतार्थ लभ तुम्हें सीना खाद्य खाई कृतार्थ लब से कृतार्थ लभ कहीं ना जेजा को मारे सुख बेले सीता को मारे अंत काले तुम्हें सीना युवक बयस मारिदेत तुम अंत काल आसो एमती कहीं नाजे कहीपरवे से आस्तिक हूँ कि नास्तिक हूँ हाँ किसी हेनी मोर किसी हेनी से ठाकुर विश्वास करूँ बा न करूँ आरे जन्म तो है तो सुनिश्चित मृत्युटा आसो जदि मृत्युटा सुनिश्चित होती जन्म सुनिश्चित ये जन्म मृत्यु चक्र भितर मो प्रभु को हृदय बसईवाई मोर प्रति श्रोता मान हृदय बसवाई गोपाल सत प्रचेषा कर गुरु शरणारिंद प्रार्थना कर आपणकर जीवन हसी उठू ये हसईवाई आम पर आम जीवन को आम संसार को आम गाय उठा भजमन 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 भजु थारे भागवत कथा सुने गाई मुंडे बोली भजु थारे व्यथा मुंडे गाई मुंडे बोली अरु थारे व्यथा भजमन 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 भजु थारे भागवत कथा सुने गाई मुंडे बोली अरु थारे व्यथा सुने गाई मुंडे बोली अरु थारे व्यथा सुने गाई मुंडे बोली अरु थारे व्यथा सुने गाई मुंडे बोली।